गौरंग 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 हे मम प्राणनाथ गौरांग दिने दया गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। झंकड़े तो सदावास मा सिंह वाहिनी शारदे मम कंठे वसमाग वाक्य देवी नमस्तुते। କବି ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମାଙ୍କର ଲେଖନୀ ନିଃସୃତ ପଦଟିଏ ବାବା ରାଗ କାମୁଦି। ହସ୍ତିନା ସିଂହାସନ ଧୃତରାଷ୍ଟ୍ର ନନ୍ଦନ ଆରୋହୀ କରେ ଆଲୋଚନ ପାତ୍ର ମନ୍ତ୍ରୀଙ୍କି ନେଇ ରାଜକାର୍ଯ୍ୟ କରଇ ମାତୁଳେ ପୁଚଇ ବଚନ ସେ ଦୁର୍ଯୋଧନ ଦୁର୍ଯୋଧନ ଗ୍ରହଣରେ ମହାମାନୀ ଦୁର୍ଯ୍ୟୋଧନ ସଭା କରିଛି, ସିଂହାସନରେ ବସି ପଚାରିଦେଲା ଇଏ ପାଣ୍ଡବ ମାନଙ୍କର ବଶ୍ୟତା ସ୍ୱୀକାର କରୁଛି ଦ୍ୱାରକାପତି କୃଷ୍ଣ, ଆମର ବଶ୍ୟତା ସ୍ୱୀକାର କରୁନି କାହିଁକି? ମହାମାନୀ ଦୁର୍ଯ୍ୟୋଧନର କଥାକୁ ଶୁଣି ମାମୁଁ ଶକୁନି ଉତ୍ତର ଦେଲା, କହିଲା ଆରେ ଭଣଜା ସେ କୃଷ୍ଣ କଥା ଶୁଣୁ, ଆରେ ବାଲ୍ୟକାଳୁ କୃଷ୍ଣ ଧେନୁ ପଲ ନେଇ ଗୋଗଷ୍ଠରେ ଦୁର୍ଯ୍ୟୋଧନକୁ ଆଜି ଶକୁନି କହିଲା ରେ ଭଣଜା, ପିଲାଟି ଦିନରୁ ଗାଈ ଜଗି ଜଗି ତାର ଦିନ କାଳ ଯାଇଛି, ଦିନେ ହେଲେ ସେ ଭଲ ଖାଦ୍ୟ ଖାଇନି, ତାକୁ ଯଦି ଭଲ ଖାଦ୍ୟ ଖାଇବାକୁ ଦବୁ ସେ ନିଶ୍ଚିତ ତୋର ବଶ୍ୟତା ସ୍ୱୀକାର କରିବ। କାହିଁକି ଜାଣିଛୁ? କିଏ କଣ ପାଇଲେ ବଶ୍ୟତା ସ୍ୱୀକାର କରେ? କବିଙ୍କ ଭାଷାରେ ରଙ୍କ ହାତେ ଯେବେ ପଡ଼େ ସର ପୁଳି ଫୁଲି ଉଠେ ମନ ତାର ଆଜି ଶକୁନି କହିଲା ରେ ଭଣଜା, ଯିଏ ଆଜନ୍ମ ଦରିଦ୍ର ତାକୁ ଯଦି ରତ୍ନ ଦବୁ ସେ ତୋର ବଶ୍ୟତା ସ୍ୱୀକାର କରିବ, ଯିଏ ଆଜନ୍ମ ରଙ୍କୁଣା ତାକୁ ଯଦି ଭଲ ଖାଦ୍ୟ ରାଜଭୋଗ ଖାଇବାକୁ ଦବୁ ସେ ନିଶ୍ଚିତ ତୋର ବଶ୍ୟତା ସ୍ୱୀକାର କରିବ ରେ।
माननीय विद्वान मंडली लक्ष्य देवे मामु कथा को शुणी दुर्योधन आज कला कण शकुनी कथा हित विचारी मन हित सभा शेष करा अंध नंदन जोगाओ सतराज भोजन द्रव्य गोपाल पुओ जहा देखी न देवे ज्ञानी गुणी बेकी समाज शकुनी कथा को हित बोली भाभी दुर्योधन सभा कार्य को स्थिर करी पहला भाई दुशासन राजभोग प्रस्तुत करी रख कृष्ण को आमंत्रण करी आनिबा आम गृह राजभोग सुना थाली रे खाइबा को देले से निश्चित आमर वश्यता स्वीकार करिवे रे मंडली शकुनी कथारे राजा दुर्योधन राजभोग प्रस्तुत लगला ये कथा को जानीपारे द्वारका ठाकुर कृष्ण कवि भाषा अंतर्जामी नाथ हरि जगत दुर्योधन मन विचार कर नाथ से समस्त कथा जानती विचार कला रे दुर्योधन तो मन मध्य एते गर्व बहिचु मते खाइबा को दे वश्यता स्वीकार करेउ एई कथा को विचार करी पंडित ठाकुर कले कण दुर्योधन रो गर्व खर्व करिबा उद्देश्य रे ठाकुर आज करिसेंति कण कवि लेखिले राग चोखी ताळ हला झुला गुटिए पद द्वारका ठाकुर हरि दिने गृह समाज जगत कर्ता नारायण आसुथिबार जानी पात्र मंत्री गहणरे विविध प्रकार बाजा बजाई सुवर्ण झरी रे पानी नै दुर्योधन राजा आतिथ्य ग्रहण करिबा पई निमंत्रण करूछ मना करि देले ठाकुर कहला रे दुर्योधन आज कोन मु तोर आतिथ्य ग्रहण करिवि कि आज मु ग्रहण करिविनि काहे कि कवि को भाषा रे ये मना कले नारायण न पारिवि अगणित श्रोता समाज मना करदेले ठाकुर कहला रे दुर्योधन मुझे तोर आतिथ्य ग्रहण करें कहीं जानी तोरी राज्य जड़े प्रजा मत निमंत्रण दे किए से जानी से हूँ तोरी राज्य विदुर जितेबले विदुर नाटा शुणीदेला दुर्योधन सर्वांग कंपमान है देखा जा दुर्योधन केमी अंतुआर गड़ कवि जुगल चरण बल गोटे पद से लेखिले बापा राग है ताल हला त्रिपोटा ए पदटा हेछि केमितिका ए कृष्ण जेतबळ विदुर नामटा कहि दैछंती दुर्योधन आज देखा जाउछि केमिति बारुद घटे घो तिलकी कृपटी पराय राजा
କି ସମାଜ ଦୁର୍ଯ୍ୟୋଧନ ଆଜି ରାଗରେ ଜଳି ଉଠିଲା ବାରୁଦ ଘଟରେ କୃପଟି ବୋଇଲେ ଅଗ୍ନି ଅଗ୍ନି ସଂଯୋଗ କଲେ ଯେମିତି ବିସ୍ଫୋରଣ ହୁଏ କଳାହାଣ୍ଡିଆ ମେଘରେ ବଳାହ କବରି ବୋଇଲେ ବିଜୁଳି ବିଜୁଳି ମାରିଲେ ଯେମିତି ଦେଖାଯାଏ ଆଜି ଦୁର୍ଯ୍ୟୋଧନର ସର୍ବାଙ୍ଗ ସେମିତି ଦେଖାଯାଉଛି ରାଗ ଜର୍ଜରିତ ଚିତ୍ତରେ କହିଲା ହେ କୃଷ୍ଣ ଆରେ ଦ୍ୱାରକାରେ ସିନା ରାଜା ହେଇଛୁ ହେଲେ ତୋ ହାତରୁ ଗୋବର ଗନ୍ଧ ଛାଡ଼ିନି ରେ ସେତିକି ନୁହରେ ପୁଅ ଦୁର୍ଯ୍ୟୋଧନ ରାଜା ଆଜି ଅପମାନ ଦଉଛି କୃଷ୍ଣକୁ କବି ଲେଖିଲେ ଗୋଟିଏ ପଦ ଏ ଦୁର୍ଯ୍ୟୋଧନ ଆଜି କହୁଛି କଣ ତମର ପାଣି ସିହୁଳିକି ସମାନ ତମର ରସ ସଙ୍ଗେ ସିନାରେ ଯେତେ ପରକାରେ ଆଉଟିଲେ ହେଲେ ଯେତେ ପରକାରେ ଯେତେ ପରକାରେ ଆଉଟିଲେ ହେଲେ ଲୁହାକି ହୋଇବ ସୁନାରେ ରାଗ ଜର୍ଜରିତ ଚିତ୍ତରେ ଦୁର୍ଯ୍ୟୋଧନ କହିଲା କହିଲା ପାମର ପାଣି ଶିଉଳି ପତ୍ର କେବେ ପାନ ହବନି ରେ ସୁନାଟାକୁ ଲୁହାରେ ଲୁହାଟାକୁ ଯେତେ ପକେଇଲେ ନିଆଁରେ ସିଏ କଣ କେବେ ସୁନା ସାଙ୍ଗରେ ସମାନ ହବ କି ଖାଲି ସେତିକି ନୁହଁ କବିଙ୍କ ଭାଷାରେ ଦ୍ୱିତୀୟ ପଦରେ ଦୁର୍ଯ୍ୟୋଧନ କହୁଛି କହିଲା ହେ କୃଷ୍ଣ ଶୁଣୁ ଶୁଣୁ ଅତି ଯତ୍ନରେ ଗଧକୁ ମଣ୍ଡିଲେ ସେକି ଅଶ୍ୱସମ ହୋଇବ ସୁନା ପଞ୍ଜୁରୀରେ କୁଆକୁ ରଖିଲେ ସୁନା ପଞ୍ଜୁରୀରେ ସୁନା ପଞ୍ଜୁରୀରେ କୁଆକୁ ରଖିଲେ ସେ କି ରାମ ନାମ ଗାଇବ କହିଲା ରେ ଦୁର୍ଯ୍ୟୋଧନ କହୁଛି ହେ କୃଷ୍ଣ ଗଧଟାକୁ ଯେତେ ସଜେଇଲେ ସେ କଣ ଘୋଡ଼ା ହବ ଏ ଲୁହା ସୁନା ପଞ୍ଜୁରୀରେ ଗୋଟେ କାଉକୁ ରଖିଲେ ସେ କେବେ ରାମ ନାମ ଗାଇବ ନାହିଁ ଅପମାନ ପାଇଲେ କୃଷ୍ଣ ତଳକୁ ମୁହଁ ପୋତି ଦେଲେ ଦୁର୍ଯ୍ୟୋଧନର ଗର୍ବ ଖର୍ବ କରିବା ଉଦ୍ଦେଶ୍ୟରେ ପ୍ରଭୁ ଆଜି କଲେ କଣ ଇଏ କୃଷ୍ଣ କରିଲେ ସମାଜ ଠାକୁର ଯାଉଛନ୍ତି ଭକ୍ତ ବିଦୁର ଘରକୁ ଏ ଦୁର୍ଯ୍ୟୋଧନ ଅପମାନ ଦେଲା ପ୍ରତ୍ୟାଖ୍ୟାନ କଲେ ସୁବର୍ଣ୍ଣ ଝରିରେ ପାଣି ସୁନା ସିଂହାସନ ସୁନା ଥାଳିରେ ରାଜଭୋଗ ପ୍ରତ୍ୟାଖ୍ୟାନ କରି ପ୍ରଭୁ ଯାଇ ପହଞ୍ଚିଗଲେ ବିଦୁରର ଭଙ୍ଗା କୁଟୀରରେ ଦ୍ୱାର ଦେଶରେ ଠିଆ ହେଇଛନ୍ତି ତେଣେ ଆଜ୍ଞା ବିଦୁର ପତି ପତ୍ନୀ ଦୁଇ ଜଣ ଯାକ କରିଛନ୍ତି କଣ ପ୍ରଭୁଙ୍କର ବିଗ୍ରହକୁ ରଖି ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଉଛନ୍ତି ଗୋଟିଏ ପଦ ଗାଇଲେ ଆଜି ବିଦୁର ଏବଂ ପତ୍ନୀ ସୁଲଭା କହିଲେ ଠାକୁର ନିରିମମ ହରିଆ ହେ ମନ ଭୁଲା ଠାକୁର କେତେ ଦିନ କନ୍ଦାଇବ ଏ ଗରିବ ଅନ୍ତର ପାଶେ ଥାଇ ଦୂରେ ଠିଆ ହେଇଛନ୍ତି
ପିଦୁର ଏବଂ ପତ୍ନୀ ସୁଲୋଭା ପହିଯାଉଛି ଆଖିରୁ ଥର ଥର ଲୁହ। ପ୍ରଭୁଙ୍କର ବିଗ୍ରହ ରଖି ପୂଜାର୍ଚ୍ଚନା କରୁଛନ୍ତି ଭକ୍ତି ପୁତ ଶ୍ରଦ୍ଧାଞ୍ଜଳି ଜଣାଇ। ଯେତେବେଳେ ଠାକୁର ଠିଆ ହେଇଛନ୍ତି ଏତିକି ବେଳେ ଠାକୁରଙ୍କର ଅନ୍ତର ଆତ୍ମା ଥରି ଉଠିଲା। କାହିଁକି ସେ ହେଉଛନ୍ତି ଭାବ ବିନୋଦିଆ। ସେଇଥିପାଇଁ ଅଭିରାମ ପରମହଂସ ଗୋଟିଏ ପଦ ଲେଖନ୍ତି, ଏ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ପବାଙ୍ଘ୍ରିରେ ଗଲି ଶରଣ। ସୁଲଭା ଯେତେବେଳେ ଡାକିଛନ୍ତି ଭାବ ବିନୋଦିଆ ଠାକୁରଙ୍କର ଅନ୍ତର ଆତ୍ମା ଦୋହଲି ଉଠିଲା। ତେଣୁ ଠିଆ ହେଇଛନ୍ତି ଠାକୁର ଦାଣ୍ଡ ଦୁଆର ମୁହଁରେ, ଭଙ୍ଗା ଘରେ ବିଦୁର ଏବଂ ପତ୍ନୀ ସୁଲଭା ଡାକୁଛନ୍ତି, ଏଇଠି ଠାକୁର କଲେ କ'ଣ? ସେଇଥିପାଇଁ ଆପଣଙ୍କର ଭଜନ ପଦେ ମନେ ପଡ଼ିଯାଏ। ଏ କବି କୁହନ୍ତି, ସେ ତ ଫକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ ତୁ ଜୀବ ସିଏ ଜୀବନ ପାରିଲେନି ଠାକୁର। ବିଦୁର ପତ୍ନୀ ସୁଲଭା ଡାକିବା ସମୟରେ ଏ ଭାବ ବିନୋଦିଆ ଠାକୁର ପଶ୍ଚାତରୁ କୁଳାଗ୍ରତ କରିଦେଲେ, ଚମକି ଚାହିଁଦେଲା ବିଦୁର। ମନ ମଧ୍ୟରେ ବିଚାର କଲା, ଏ ଭଙ୍ଗା କୁଟୀରରେ ସତରେ ଠାକୁର ତୋର ପାଦ ପଡ଼ିଛି। ଠାକୁରଙ୍କୁ ଦେଖି ଆତ୍ମହରା ହେଇଯାଇଛି ବିଦୁର, କହିଯାଉଛି ଆଖିରୁ ଥର ଥର ଲୁହ। ଆଜି ପ୍ରଭୁଙ୍କ ପାଦ ତଳେ ପ୍ରଣିପାତ ଜଣେଇଦେଲା। ପ୍ରଭୁ ହସି ହସି କହିଲେ, ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ଏ ମୃଦୁ ମଧୁରେ ମନ୍ଦ ହସି ବୋଲନ୍ତି ଠାକୁର ହସି ଦେଲେ, କହିଲେ ବିଦୁର ଅନେକ ପଥ ପରିଶ୍ରମ କରି ଆସିଛି, ଏମିତି ନିର୍ନିବେଶ ନୟନରେ ମୋତେ ଚାହିଁଛୁ କାହିଁକି? ଆରେ ଟୋପାଏ ପାଣି ଆଣିଲେ ମୁଁ ମୋର ପାଦ ଧୋଇଦେବି। ବିଦୁର ଚାହିଁଦେଲା, ପ୍ରଭୁ ମାଗୁଛନ୍ତି ପାଣି ପାଦ ଧୋଇବା ପାଇଁ। ପାଦ ଦିଟା ଜାବୁଡ଼ି ଧରିଲା, ପହିଯାଉଛି ଆଖିରୁ ଥାର ଥାର ଲୁହ। କହିଲା, ପ୍ରଭୁ ତୋ ପାଦ ଧୋଇବା ପାଇଁ ପାଣି ମୋ ପାଖରେ କାହିଁ? ପାଣି ମୋ ପାଖରେ ନାହିଁ, କାହିଁକି ଜାଣିଛ? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କୁହନ୍ତି, ଗଙ୍ଗା ଦେବୀ ଯାର ପୟରୁ ଆଖିରୁ ଥାର ଥାର ଲୁହ। ପାଦ ଦିଟା ଚାପୁଡ଼ି ଧରିଛି। କହିଲା, ପ୍ରଭୁ ତୋରି ପାଦରୁ ଗଙ୍ଗା ବାହାରିଥିଲେ, ତୋରି ପାଦରେ ଗଙ୍ଗା ଲୀନ ହେଇଯାଇଥିଲେ, ମୁଁ ତୋ ପାଦ ଧୋଇବା ପାଇଁ ପାଣି କୋଉଠୁ ଆଣିବି? ତଥାପି ଯେତେବେଳେ ମାଗୁଛୁ ମୁଁ ଆଜି ତୋର ପାଦ ଧୋଇଦେବି। ପ୍ରଭୁଙ୍କ ପାଦକୁ ଧୋଇବା ପାଇଁ ବିଦୁର କଲା କ'ଣ? ନାହିଁ ବାରି ନେତ୍ର ବାରିରେ ପାଦ ଦେଲା ଆଖିର ଅବାରିତ ଲୁହ ଥାରାରେ ପ୍ରଭୁଙ୍କର ପାଦକୁ ଧୋଇଦେଲା, ପିନ୍ଧା ବସନରେ ପାଦ ପୋଛିଦେଲା। ଠାକୁର ହସିଦେଲେ, କହିଲେ, ବିଦୁର ଆସିଲା ବେଳେ ରାଜା ଦୁର୍ଯ୍ୟୋଧନର ପ୍ରତ୍ୟାଖ୍ୟାନ କରି ଆସିଥିଲି, ସୁବର୍ଣ୍ଣ ଝରିରେ ପାଣି ଆଣିଥିଲା, ସୁନା ସିଂହାସନରେ ବସେଇଥାନ୍ତା, ସୁନା ଥାଳିରେ ରାଜଭୋଗ ଖାଇବାକୁ ଦେଇଥାନ୍ତା, ତାକୁ ପ୍ରତ୍ୟାଖ୍ୟାନ କରି ଆସିଥିଲି, ପାଣି ଟୋପେ ଦେଲୁନି। ନ ଦେଲୁ ନାହିଁ ମତେ ଖଣ୍ଡେ ଆସନ ଦେ, ମୁଁ ଟିକେ ପଥ ଶ୍ରାନ୍ତରେ ବସିଯିବି ରେ। ଆନନ୍ଦରେ ଆତ୍ମହରା ହେଇଯାଇଛି ବିଦୁର, ଘର ଯାକ ଖୋଜିଦେଲା, ପ୍ରଭୁଙ୍କ ପାଇଁ ଖଣ୍ଡେ ଆସନ ଦରକାର। ପଣ୍ଡିତ ବିଦୁର ଦେଖିଲା କ'ଣ? ସେଇ ଭାଗବତ ଆପଣଙ୍କର କହିଲା, କାଷ୍ଟ ପାଷାଣ ତରୁ ତୃଣ ଗୋବିନ୍ଦ ସକଳ ଘଟେ ନାରାୟଣ ଗୋବିନ୍ଦ। ଆମର ବିଚାରକ ମଣ୍ଡଳୀ ରକ୍ଷା ଦେବେ। ଆଜି
ଯେ ଭାବ ବିହଳ ହେଇଯାଇଛି ବିଦୁର, ଯୋଉ ଆସନ ଖଣ୍ଡକ ଧରିଲା ସେଥିରେ ଦେଖିଲା ନାରାୟଣ ମୂର୍ତ୍ତି, ବିଚାର କଲା ପ୍ରଭୁଙ୍କୁ ଆଉ ଦେଇପାରିବିନି ଆସନ, ଆସି ପାଦ ତଳେ ପଡିଗଲା, କହିଲା ପ୍ରଭୁ ସୁନା ସିଂହାସନ କୋଉଠୁ ପାଇବି, ମୁଁ ପାଇବିନି। ହେଲେ ଗୋଟିଏ କଥା କହୁଛି, ଗରୁଡ଼ ଯାହାର ଆସନ ବିଦୁର କହିଲା, ହେ ଠାକୁର ଗରୁଡ଼ ଆସନ ଉପରେ ତମେ ବସୁଛ, କୋଉଠୁ ଧନରତ୍ନ ପାଇବି, ଆଜନ୍ମ ଗରିବ ମୁଁ, ତେଣୁ ଧନରତ୍ନ ଦେଇପାରିବିନି, ଇଏ ଗରୁଡ଼ ଆସନ ଯାହାର ତାକୁ ଆସନ ମଧ୍ୟ ମୁଁ ଦେଇପାରିବିନି। ଠାକୁର ହସିଦେଲେ, କହିଲେ ବିଦୁର ମତେ ଭୀଷଣ କ୍ଷୁଧା ଲାଗୁଛି, କଣ ଦିଟା ଖାଇବାକୁ ଦେ। ଯେ ତେଣୁ ପଣ୍ଡିତ କଲା କଣ ବିଦୁର, କୃଷ୍ଣ କଥା ଶୁଣିଲା ବି ଦୂର ସୁଲଭା ପାଖରେ ପହଞ୍ଚିଗଲା। କହିଲା ପ୍ରଭୁ ମାଗୁଛନ୍ତି ଖାଇବାକୁ, କଣ ଅଛି ଘରେ ଦିଟା ରୋଷେଇ କରିଦେ। ସୁଲଭା ଆଖିରୁ ବହିଗଲା ଦୁଇ ଧାର ଲୁହ। କହିଲା ପ୍ରଭୁ, ହେ ସ୍ୱାମୀ, ପ୍ରଭୁ ଆସିଛନ୍ତି ସତ୍ୟ, ହେଲେ ହେଇଛି କଣ, ତିନି ଦିନ ଉପାସରେ ରହି କହିଲା ସ୍ୱାମୀ, ତିନି ଦିନ ହେଲା ପରା ଚୁଲି ଜଳିନି, ତେଣୁ କ୍ଷୁଧାର ଦାଉକୁ ସମ୍ଭାଳି ନ ପାରି ଶାଗ ମୁଠିଏ ରାନ୍ଧିଛି, ସେ ଶାଗ ମୁଠିଏ ବାଡ଼ିଦେଲା, ଦୁଇ ଜଣ ଯାକ ବସିଲେ ଆନନ୍ଦରେ ଖାଇବା ପାଇଁ। ଏଇଠି ଠାକୁର ବିଚାର କଲେ, କହିଲେ ଆରେ ବିଦୁର ମତେ ଦଉଛି ଶାଗ ଭଜା, ପତ୍ନୀ ତୁଳସୀ ଶାଗ ଭଜା ଟିକିଏ ଦେଇ କବାଟଟାକୁ ବନ୍ଦ କରିଦେଲା। ଦ୍ୱାରକା ଠାକୁର ରାଜା ଖାଉଛନ୍ତି ଶାଗ ଭଜା, କାଳେ କିଏ ଆସି ଦେଖିନବ, ସେଇଥିପାଇଁ ଦଦରା ବାଉଁଶ କବାଟଟାକୁ ଆଉଜେଇ ଦେଇ ପଦାରେ ଅପେକ୍ଷାରତ। ଏଣେ ଆଜ୍ଞା ହେଲା କଣ, ଠାକୁର ମାୟା କରିଦେଲେ, କହିଲେ ମୋ ନାମ ଜେଣୁ ମାୟା ଧର, ମୋ ମାୟା ଦେବେ ଅଗୋଚର, ତେଣୁ ମାୟା କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ ଖାଦ୍ୟ ପରିବେଷଣ କରୁଛନ୍ତି। ତେଣେ ସୁଲଭା ବିଚାର କଲା, ଟିକିଏ ଖାଦ୍ୟ କେତେ ସମୟ ଖାଉଛନ୍ତି, ଏଣେ ହେଇଛି କଣ। ବିଦୁର ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛି, ଦେଖିଦେଲା କଣ, ଷାଠିଏ ପଉଟି ଭୋଗ ବଢା ହୋଇ ରହିଛି ସେ ସେଇ ଖାଦ୍ୟକୁ ମନ ମଧ୍ୟରେ ଖାଉଛନ୍ତି। ଦୁଇ ଜଣ ଯାକ ଯେତେବେଳେ ଖାଇଛନ୍ତି, ଏପଟେ ସୁଲଭା ଦେଖିଦେଲା, ଦେଖିଲା କଣ, ନାରୀ ଜଣେ ଅଲକ୍ଷ୍ୟରେ ଖାଦ୍ୟ ପରଶୁଛି, ସୁଲଭା ଦେଖିଲା ସ୍ୱାମୀଙ୍କ ପଶ୍ଚାତ ଭାଗରେ ନାରୀ ଜଣେ ଖାଦ୍ୟ ପରିବେଷଣ କରିଦେଉଛି, ଦୁଇ ଜଣ ଯାକ ମନ ଆନନ୍ଦରେ ଖାଉଛନ୍ତି। ତେଣୁ ସୁଲଭା ବିଚାର କଲା, ନାରୀ ଜଣକ କିଏ, ସେ ଦଦରା ବାଉଁଶ କବାଟ ଫାଙ୍କରେ ଆସି ଯେତେବେଳେ ତାର ହାତକୁ ଧରି ପକେଇଛି, ଜଗତକର୍ତ୍ତା ନାରାୟଣ ମାୟା କଲେ, ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସୁଲଭା ଧରିଛି ପ୍ରଭୁଙ୍କର ହାତ, କହିଲେ ପ୍ରଭୁ ମତେ ତ ବଡ଼ ଖିଆ ବୋଲି କୁହନ୍ତି, କାଳେ ମୁଁ ଅଧିକା ଖାଇଯିବି, ଏଇ ଦେଖ ତମ ପତ୍ନୀ କେମିତି ମୋ ହାତକୁ ଧରିଛି। ପଣ୍ଡିତେ ଯେତେବେଳେ ଏତିକି କଥା କହିଛନ୍ତି, ଠାକୁରଙ୍କ କଥାକୁ ଶୁଣି ସୁଲଭା ଏବଂ ବିଦୁର ଦୁଇ ଜଣ ଯାକ ପ୍ରଭୁଙ୍କର ଦୁଇ ପାଦକୁ ଜାବୁଡ଼ି ଧରି ମଥା ପିଟିଦେଲେ। କହିଲେ ପ୍ରଭୁ ଆଉ କେତେ ଲଜ୍ଜା ଦେବୁ, ଏତେ ଲଜ୍ଜା ଦେଲା ପରେ କଣ ତୋ ମନ ଶାନ୍ତି ହେଇନି। ପଣ୍ଡିତେ ଏଇଠି ଠାକୁର କହିଲେ, ଯେତେ ଦିନ ମର୍ତ୍ତ୍ୟ କଟକରେ ଥିବ ଐଶ୍ୱର୍ଯ୍ୟ ଭୋଗିବ, ଅନ୍ତକାଳରେ ଯାଇ ବୈକୁଣ୍ଠରେ ବସିବ। ଯେତେ ଦିନ
ଯାହା ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ ବିଦୁର ଘରେ ଶାଗ ଭଜା ମୁଁ ଖାଇଲି ବୋଲି ଜଗତ ଘୋଷିବ। ଏଇ କଥାକୁ କହି ଜଗତକର୍ତ୍ତା ନାରାୟଣ ଆଜି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ବିଦୁର ଘରେ ଠାକୁର ଶାଗ ଭଜା ଖାଇ ଦୁର୍ଯ୍ୟୋଧନର ଗର୍ବକୁ ଖର୍ବ କଲେ। ହେ ପ୍ରଭୁ ନା